ଗୁଣ୍ଡିଚା ମନ୍ଦିର ପଛପଟ ହରିହର ବିହାର ସ୍ଥିତ କଳିଙ୍ଗ ସ୍ମାର୍ଟ ସ୍କୁଲରେ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଏନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ କୃଷ୍ଣ ବଳରାମ ଓ ରାଧା ଆଦି ବେଶରେ ସୁସଜ୍ଜିତ ହୋଇ ଆସିଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ କୃଷ୍ଣଙ୍କ ଆଧାରିତ ନୃତ୍ୟ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ମୁଖ୍ୟ ପ୍ରଜ୍ଞା ଶୁଭମିତା ପ୍ରତିହାରୀ, ଐଶ୍ୱର୍ଯ୍ୟା ମହାନ୍ତି, ପୁଷ୍ପଲତା ମହାପାତ୍ର, ବିଶ୍ୱଜିତ ମିଶ୍ର, ପ୍ରିୟଙ୍କା ରଥ, ବିଶ୍ୱଜିତ ନନ୍ଦ, ଗାୟତ୍ରୀ ମହାପାତ୍ର, ସନ୍ଧ୍ୟାରାଣୀ ବାରିକ ସହଯୋଗ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଅନିଲ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କ'ଣ କହିବେ ଆଜିର ପ୍ରୋଗ୍ରାମ କ'ଣ ଅଛି? ଆଜି ହେଉଛି ଜନ୍ମାଷ୍ଟମୀ, ଗତକାଲି ଗଲା, କିନ୍ତୁ ଆମର ଛୁଟି ଥିଲା। ଆଜି ନନ୍ଦ ଉତ୍ସବରେ ଆଜି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଜନ୍ମାଷ୍ଟମୀ ପାଳନ ସମସ୍ତ କୁନିକୁନି ବେଶ ସବୁ କୃଷ୍ଣ ରାଧା ବଳରାମ ବେଶ ସବୁ ଆସିଛନ୍ତି, ବହୁତ ମଜା ଲାଗୁଛି। ତେଣୁ ଇଏ ଗୋଟେ ପରମ୍ପରା, ପ୍ରତି ବର୍ଷ ଆମର ଏଇ ସ୍କୁଲରେ କାର୍ଯ୍ୟକ୍ରମ ହେଉଛି। ଆଉ ପିଲାଙ୍କ ଭିତରେ ଏବଂ ଅଭିଭାବକ ଭିତରେ ବହୁତ ଉତ୍ସାହିତ ଅନୁଭୂତ ହେଉଛି, ଏବଂ ଏହା ଗୋଟେ